ନ୍ୟୁଜରୁ କହୁଥିଲି, ରିପୋର୍ଟର। ହଁ। କୁହନ୍ତୁ। ଆକ୍ଚୁଆଲି ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ହସ୍ପିଟାଲରେ ସୁବିଧା କିମ୍ବା ଟ୍ରିଟମେଣ୍ଟ ଠିକ ସେ ହଉଛି କି ନାହିଁ, ସେଥିପାଇଁ ଆମେ ଫୋନ କରିଥିଲୁ। ଏଇଟା ଆପଣଙ୍କର ନୂଆଗାଁ ହାତୀବାରି ତ? ନୂଆଗାଁ ହାତୀବାରି। ମାଙ୍କ ନାଁ ଥିଲା ସେବତୀ ସାହୁ, ଆଟ୍ ପୋଷ୍ଟ ନୂଆଗାଁ, ପୋଲିସ ଷ୍ଟେସନଟା ହାତୀବାରି। ହାତୀବାରି। ମାଙ୍କର ଏଜ୍ କେତେ ହେଇଯାଇଥିଲା ସାର୍? 70। ଆଚ୍ଛା, ବିଜୁ ସ୍ୱାସ୍ଥ୍ୟରେ ଟ୍ରିଟମେଣ୍ଟ ହଉଥିଲେ ନା ଆପଣଙ୍କର କ୍ୟାଶ? ବିଜୁ ସ୍ୱାସ୍ଥ୍ୟରେ ଟ୍ରିଟମେଣ୍ଟ ହଉଥିଲେ, କିନ୍ତୁ ଆମେ ଟ୍ରିଟମେଣ୍ଟରେ ଆମେ ସାଟିସ୍ଫାଇଡ୍ ନାହିଁ। ଟ୍ରିଟମେଣ୍ଟରେ ସାଟିସ୍ଫାଇଡ୍ ନୁହନ୍ତି? ନୁହଁ, ନାହିଁ। କେତେ ଦିନ ରଖିଲେ ମାଙ୍କୁ ସାର୍? ଗୋଟେ ଦିନ। ଫାଷ୍ଟ ଦିନରେ ହିଁ ଗଲେ, ଫାଷ୍ଟ ଦିନରେ ହିଁ ଶେଷ। ଯୋଉଟା କି ଏଠି ଚଲାବୁଲା କରୁଥିଲେ। ମୁଁ ଥିଲି ହସ୍ପିଟାଲରେ। ମୁଁ ଥିଲି ହସ୍ପିଟାଲରେ। ମୋର ଥିଲା କିଡନୀ କିଡନୀ ଷ୍ଟୋନ 11 ଏମଏମ ର ହେଲା। ଆକ୍ଚୁଆଲି ମତେ ଦେଖିବା ପାଇଁ ଯାଇଥିଲେ ତ। ଆଚ୍ଛା ଆଚ୍ଛା ତ ଆମେ ଭାବିଲୁ ଟିକେ ମାକୁ ଟିକେ ଟ୍ରିଟମେଣ୍ଟ କରେଇଦେବା। ଆମ ବିନା ଅନୁମତିରେ ଡାଇରେକ୍ଟ ଆଇସିୟୁ କୁ ନେଇଗଲେ। ତ ଯେତେବେଳକୁ ମୁଁ ଆସିଲି, ଆସିଲା ପରେ ମୁଁ ଗଲି ଆଇସିୟୁ। ଆଇସିୟୁ ଯେତେବେଳକୁ ମୁଁ ଗଲି, ତ ମୋ ମା କହିଲେ, "ମତେ ନେଇକି ଘରକୁ ଚାଲ।" ସେତେବେଳକୁ ମୁଁ ଡକ୍ଟରକୁ କହିଲି କି ମତେ ମାନେ ଇଏ ଇଏ କରିଦିଅନ୍ତୁ, ଡିସଚାର୍ଜ କରିଦିଅନ୍ତୁ, ମାକୁ ମୁଁ ନେଇକି ଘରକୁ ଚାଲିଯିବି, ହେଲା। ତାପରେ ସେମାନେ ରାଜି ହେଲେନି, ଏମିତି ସମଝେଇ ଦେଲେ। ତାପରେ ଡାଇରେକ୍ଟ ସେମାନେ ଆଇସୋଲେସନ ନେଇଗଲେ। ଆଇସୋଲେସନ ରେ ନେଇଗଲେ ତ ସେଠି ଡେଥ୍ ଡେଥ୍ ହେଇଗଲା। ମାନେ ଗୋଟେ ଦିନରେ ହିଁ? ଗୋଟେ ଦିନରେ ହିଁ। ଯୋଉଠିକି ଆପଣ ଆଡମିଟ ଥିଲେ, ଆପଣଙ୍କୁ ଦେଖିବା ପାଇଁ ସେ ଆସିଥିଲେ? ଆସିଥିଲେ, ହଁ। ଆପଣ ମାଙ୍କୁ କେବଳ ଚେକଅପ୍ କରିବା ପାଇଁ ଚାହୁଁଥିଲେ? ହଁ, ଚେକଅପ୍ କରିବା ଯୋଉଠିକି ସେ ପାଇଁ ମାଙ୍କୁ ଚାହୁଁଥିଲେ। ଆଡମିଟ କରିକିରି ସେ ଆଇସିୟୁ ରେ ଡାଇରେକ୍ଟ ଇନ୍ କରେଇଦେଲେ? ହଁ, ଡାଇରେକ୍ଟ ଆଇସିୟୁ ରେ ଇନ୍ କରିଦେଲେ। ଆଚ୍ଛା, ଏଇଟା ମାନେ ଗୋଟିଏ ଦିନରେ ହିଁ ମାଙ୍କର ଡେଥ୍ ହେଇଗଲା? ହଁ, ବିଜୁ ସ୍ୱାସ୍ଥ୍ୟରେ। କିନ୍ତୁ ଆମକୁ ଖରାପ କଣ ଲାଗିଲା ନା, ଆମ ବିନା ଅନୁମତିରେ ମାନେ କେମିତି ପଶେଇଦେବେ? କମ ସେ କମ ପଚାରିବା କଥା ନା। ଆକ୍ଚୁଆଲି କଣ କି, ବହୁତ ଲୋକ ସୁବିଧା ପାଉଛନ୍ତି, ବହୁତ ଲୋକ ସୁବିଧା ପାଇପାରୁନାହାନ୍ତି। ଯେମିତି କି ଆଉ ଜଣଙ୍କର ବି ସେମିତି ମାଙ୍କର, ମାନେ ତାଙ୍କର ମା ଡେଥ୍ ହେଇଗଲେ, ହେଲା। ତାଙ୍କର ବି ସେଇଭଳିଆ ଅଭିଯୋଗ ଥିଲା ଯେ ମା ଡେଥ୍ କରିଗଲେ, କିନ୍ତୁ ଆମକୁ କହିଥିଲେ ଆମେ ଦରକାର ପଡିଲେ ବୁର୍ଲା ନେଇଥାନ୍ତୁ, ଦରକାର ପଡିଲେ ଆମେ କଟକ ନେଇଯାଇଥାନ୍ତୁ, କିନ୍ତୁ ଆମକୁ କିଛି ଜଣେଇଲେନି, କିଛି ନାହିଁ, ସେଇଠି ରଖିକିରି ହିଁ ମାରିଦେଲେ। ତାଙ୍କ ଅଭିଯୋଗ ଥିଲା ଆମର ସେଇଭଳିଆ। ବି ସେମିତି ହେଲା, ଆମର ବି ସେମିତି ହେଲା, ସେମ୍ କେସ୍। ହାଇଟେକ ରେ, ମୁଁ ହାଇଟେକ ରେ ଦେଖିଲି ମାନେ ଅବହେଳା ବହୁତ। ମାନେ ଡକ୍ଟର, ଷ୍ଟାଫ ମାନେ ସେମାନେ ମାନେ ଧ୍ୟାନ ଦଉନାହାନ୍ତି? ଧ୍ୟାନ ଦେଉନାହାନ୍ତି, ଅବହେଳାଟା ବହୁତ। ନ ପଚାରିଲେ ଆଉ ନ ଜାଣିଲେ ବି ଆଗାମୀ ଏଇଭଳିଆ ବହୁତ ମା ମୃତ୍ୟୁବରଣ କରିବେ, ବୁଝିପାରୁଛନ୍ତି? ତ ହୁଁ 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 ସେଥିପାଇଁ ଆମେ ସବୁବେଳେ ସଚେତନ ହଉଛୁ ଆଉ ଅନ୍ୟକୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏ ହାଇଟେକ ମେଡିକାଲ ର ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଲୋକ ଜାଣନ୍ତୁ ଯେ ହାଇଟେକ ମେଡିକାଲ କଣ, ବୁଝିପାରୁଛନ୍ତି ତ? ତା ଭିତରେ ଧନ୍ୟବାଦ ଭାଇ, ଆପଣ ଜଣେଇଲେ।